ଭାରତରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଚାଲିଛି ଦ୍ରତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ସ୍ଥିତି ଜଟିଳ ହେବାରେ ଲାଗିଛି ଦେଶରେ ଅମ୍ଳଜାନ ସଙ୍କଟ ବଡ଼ ସମସ୍ୟା ପାଲଟିଛି ତେବେ ବିଶ୍ୱର ଅନେକ ଦେଶ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି ଭାରତରେ କରୋନା ସଙ୍କଟ ନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେତେବେଳେ ଆମେରିକାରେ ମହାମାରୀ ସଙ୍କଟ ଆରମ୍ଭ ହୋଇଥିଲା ଭାରତ ଆମକୁ ସହାୟତା କରିଥିଲା ଭାରତର ଏହି ଆବଶ୍ୟକ ସମୟରେ ଆମେ ସାହାଯ୍ୟ କରିବାକୁ ସ୍ଥିର କରିଛୁ ତେବେ ଫ୍ରାନ୍ସ ମଧ୍ୟ ଭାରତକୁ ଅକ୍ଟିଜେନ୍ ଯୋଗାଇବାରେ ସହାୟତା କରିବ ଦୁଇ ମାସ ଧରି ଆମେରିକା ଭାରତୀୟ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟର କରୋନା ଟିକା କୋଭିସିଲ୍ଡ ତିଆରିରେ ବ୍ୟବହୃତ କଞ୍ଚାମାଲ ଯୋଗାଣ ବନ୍ଦ ରଖିଥିଲା ତେବେ ବର୍ତ୍ତମାନ ଆମେରିକା ତୁରନ୍ତ କଞ୍ଚାମାଲ ଯୋଗାଇବାକୁ ପ୍ରସ୍ତୁତ ଅଛି ତେଣୁ କୋଭିସିଲ୍ଡ ଟିକା ଉତ୍ପାଦନ ଶୀଘ୍ର ବଢିବ